ମାରିଦେବେ ବୋଲି କହୁଛନ୍ତି ତ କିଛି ଜାଣିନି ହଁ ଆଜି ଆସେ ହଁ ଆରୁ ହେନ୍ତା ହେଇଗଲି ଏଠି କେତେବେଳେ ଭାଙ୍ଗିଥିଲି କାଣା ଘଟଣା କାଣା କାନ୍ତି ହନ୍ ନିହାତି ଘଟଣା କାଣା ହେଇଥାଇପାରେ ବୁଝ ଏନ୍ତା କଜର କଜର ସବୁଦିନ ହଉଥାଉ ନା ହଁ କେନ୍ ଘଟଣା କେନ୍ ନେଇକିରି କଚ କଚର ହଁ ହେନ୍ତାଟା ନ ସଦାବେଳେ ଏନ୍ତା କଜର କଜର ହଉଥାଉ ନା କେତେବେଳେ ଏଇଟା ତମେ ଜାଣିଲ ମୁଁ ନି ଜାଣି କେତେବେଳେ ଏଇ ଘଟଣା ଘଟିଛି ହାଲେ ଯେ ମର୍ଡର ହେଇଛି ତାର ନା କାଣା ମର୍ଡର ହେଇଛେ ନା ଜାନାବା କାଣା ଘଟଣା କାଣା ଘଟଣା ଜାଣା ବୋଲେ ଗେଲ ଲାଗି ଘରେ ଏନ୍ତା ସଦା ବେଲେ ବୁଲା ଫୁରି ବୋଧେ ହେସନ୍ ହଁ ଆଉ ତ ଏନ୍ତା ଆଇସିକିରି ପିଛେ ନା କିଏ ମାରିଲା ମୋର ବାପା ଟିକେ ମୋର ଯୋଉ କାମ ଲାଗା ଅଞ୍ଜନା ବା ତମର କାଁ ଲାଗେ ମୋର ମାଏ କେନ୍ ଘଟଣା ଲାଗି ଝଗଡ଼ା ହଉଥିଲା ଭାଇ କୌଣସି ଏନ୍ତା ନାଇଁ ନ ଯେତେବେଳେ ପାରଲେ ଏନ୍ତା ଖାଇ ଝଗଡ଼ା ଲାଗ୍ସି ମୋର ବି ବାପି ମଦ ଆଜି ବାକି ପିଇଛେ ଲାଗେ ସକାଳୁ ପିଇଛେ ଲାଗେ କାହିଁଥିରେ ମାରିଲେ ଟଙ୍ଗିଆର ଯେ ମାରିଛନ୍ ତାର ନା କାଣା କୃଷ୍ଣଚନ୍ଦ୍ର ବାଗ କେତେବେଳେ ଘଟଣା ଏଇଟା କେତେବେଳେ ଘଟଣା ଏହା ନଡ଼ା ଘଣ୍ଟା କେନାରେ ତମେ ସର ପାଇଲ କହିଯାଇଥିଲି ଜଣେ